ଅସହ୍ୟ ଯନ୍ତ୍ରଣାରେ ଛଟପଟ 9 ମାସର ଛୋଟ ଶିଶୁ ପୁତ୍ର ନା ଠିକ୍ସେ ଶୋଇପାରୁଛି ନା ତାକୁ କିଏ ଠିକ୍ସେ ଧରିପାରୁଛି। କାରଣ ସେ ଛୋଟ ଶିଶୁର ପିଠିରେ ବଢ଼ୁଛି ଏକ ମାଂସ ପିଣ୍ଡୁଳା ଯାହାର ଓଜନ ପ୍ରାୟ 1 କିଲୋଗ୍ରାମରୁ ଅଧିକ। ଆଉ ତାକୁ ଅପରେସନ୍ କରିବାକୁ ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ପଡ଼ିଲା ସାଇ ସତ୍ୟ ନ୍ୟୁଜ୍ ହାତରେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ବାରପାଟି ପଞ୍ଚାୟତର ଫୁଲାଡ଼ି ଗ୍ରାମରେ ବାସ କରନ୍ତି ମାନସ ରଞ୍ଜନ ଦାସ। ତାଙ୍କର ବ୍ୟବସାୟ କହିଲେ ଚାଷବାସ। ଘରେ ତାଙ୍କର ବାପା ମା ସ୍ତ୍ରୀ ଓ 2 ପିଲା। ଝିଅ ବଡ଼ ହୋଇଥିବା ବେଳେ ପୁଅ ସାଇକୁ ମାତ୍ର 9 ମାସ। ପୁଅ ସାଇର ଜନ୍ମରୁ ତାର ପିଠିରେ 1 ମାଂସ ପିଣ୍ଡୁଳା ଥିଲା। ସମୟକ୍ରମେ ଶିଶୁପୁତ୍ରର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ପିଠିରେ ଥିବା ମାଂସ ପିଣ୍ଡୁଳା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ଆମେ ଦେଖିଲୁ ଯେ ମାଂସ ପିଣ୍ଡୁଳାର ଓଜନ ପ୍ରାୟ 1 କିଲୋଗ୍ରାମରୁ ଅଧିକା ଦେଖାଯାଉଛି। ମାଂସ ପିଣ୍ଡୁଳା ବଢ଼ିବା ଦେଖି ଶିଶୁପୁତ୍ରର ବାପା ମାନସ ଦାସ ତାର ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ସେ ମାଂସ ପିଣ୍ଡୁଳାର ଅସ୍ତ୍ରୋପଚାର କରିବା ନିମନ୍ତେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି କହିଥିଲେ। କିନ୍ତୁ ସେ ପିଲାର ବାପା ଜଣେ ମଧ୍ୟବିତ୍ତ ପରିବାରର ଚାଷୀ ହୋଇଥିବାରୁ ତାଙ୍କ ପାଖରେ ଏତେ ଟଙ୍କା ନାହିଁ ବୋଲି ସେ ମେଡିକାଲରୁ ଫେରି ଆସିଛନ୍ତି। ଏ ଖବର ପାଇ ଧର୍ମଶାଳାର ଅଂଶୁମାନ ଟ୍ରଷ୍ଟ ତାଙ୍କୁ କିଛି ସାହାଯ୍ୟ କରିବା ସହ ତାଙ୍କ ସହ କଥା ହୋଇଥିଲେ। ଆଜି ଆମର କିଛି ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚି ଶିଶୁପୁତ୍ର ବିଷୟରେ କିଛି କଥା ହୋଇବା ସହ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ ସହାୟତା କରିବାକୁ ଚାହିଁବେ ତେବେ ସେ ତାଙ୍କ ଉପରେ ଚିର ଉପକୃତ ହୋଇବେ। ସାଇ ସତ୍ୟ ନ୍ୟୁଜ୍ ତରଫରୁ ପ୍ରଭୁ ଶ୍ରୀ ସାଇନାଥଙ୍କ ପାଖରେ ଏତିକି କାମନା କରୁଛୁ, କେମିତି ସେ ପିଲାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ପୁଅର ଜନ୍ମରୁ ଗୋଟେ ଆବୁ ହେଉଛି ପିଠିରେ, ଯାହା ଦିନକୁ ଦିନ ବଢ଼ିବାର ଲାଗୁଛି। ଆମେ ନେଇଥିଲୁ ସରକାରୀ ମେଡ଼ିକାଲକୁ, ତ ସେଠି ଦେଖିଲା ପରେ ସେ ଆମକୁ ରେଫର୍ କଲେ ପ୍ରାଇଭେଟ୍। କଲେ ଏଠି ହେଇପାରିବନି, ପ୍ରାଇଭେଟ୍ ନେଇଯା। ପ୍ରାଇଭେଟ୍ରେ ଦେଖିଲୁ, ପ୍ରାଇଭେଟ୍ କଲେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ଘରକୁ ଫେରେଇ ନେଇଯାଇଛୁ। ଆଉ ଆମ ପାଖରେ ଏତେ ପଇସା କେଉଁଠୁ ଅଛି ଯେ ଆମେ ନବୁ ପ୍ରାଇଭେଟ୍କୁ ଅପରେସନ୍ କରିବୁ? ଆଉ ମଝିରେ ଆସିଥିଲେ ହ୍ୟୁମାନ୍ ଟ୍ରଷ୍ଟ ତରଫରୁ ଆସିଥିଲେ, ଆର୍ଥିକ ସହାୟତା ଦେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ପିଲାଟିର ଆଗକୁ ଯାହା ବି ଟ୍ରିଟମେଣ୍ଟ ହେବ ସେମାନେ ଦାୟିତ୍ୱ ସହକାର ସମ୍ପନ୍ନ କରିବେ। ଆଉ ଆମେ ଏତିକ ଦୟା ଅନୁରୋଧ କରୁଛୁ ଯେ ସରକାରଙ୍କୁ ଯଦି ସିଏ ପିଲାଟିକୁ ଟ୍ରିଟମେଣ୍ଟ କରାନ୍ତେ। ନାତିଟିର ଅପରେସନ୍ ମାନେ କି ବଥଟେ ହେଇଛି, ଆବୁଟେ ହେଇଛି, ଆଉ ପଇସା ଅଭାବରୁ ଫେରେଇ ଆଣୁ ଡାକ୍ତରଖାନା ନେଇଥିଲୁ। ଆପଣ ଯଦି ଚାହିଁବେ ଆଉ ଛୁଆ ଟିକେ ସାହାଯ୍ୟ ସହଯୋଗ ନାଗି ତାହେଲେ ଭଲ ହେଇପାରିବ। ଆବୁଟା ପାଇଁ ନେଇକି ଯାଇଥିଲୁ ମେଡ଼ିକାଲ, ଡାକ୍ତର କହିଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପଇସା ପତ୍ର ଅଭାବରେ ଆମେ ନେଇପାରୁନୁ। ନିକୁବାବୁ ଆସିଥିଲେ, କହିଲେ ଆମେ ସାହାଯ୍ୟ କରିମୁ, ତାଙ୍କ ସାହାଯ୍ୟରେ ଯଦି ହେଇଯିବ ଆମେ ଅପରେସନ୍ କରିଦେବୁ। ଆମେ ଚାହୁଁଛୁ ସରକାରୀ ସହଯୋଗ ଟିକେ ହେଲେ। ଯାଜପୁର ଜିଲ୍ଲାରୁ ଶିବସାଥିରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।